ନମସ୍କାର ସାଙ୍ଗମାନେ, ଭକ୍ତି ଷ୍ଟୋରି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଯେବେ ଭଗବାନ ଶ୍ରୀରାମ ତାଙ୍କ ଭାଇ ଲକ୍ଷ୍ମଣ ଓ ତାଙ୍କ ପତ୍ନୀ ସୀତାଙ୍କ ସହିତ ବନବାସ କାଟୁଥିଲେ, ଅଯୋଧ୍ୟାର ନିବାସୀ ସମସ୍ତେ ଏଇ କଥାକୁ ନେଇ ଦୁଃଖିତ ଥିଲେ। ରାଜା ଦଶରଥ ରାମ ଓ ଲକ୍ଷ୍ମଣଙ୍କ ବିୟୋଗକୁ ସହି ନପାରି ତାଙ୍କର ମୃତ୍ୟୁ ହୋଇଥିଲା। ପିତାଙ୍କ ମୃତ୍ୟୁ ଖବର ପାଇ ଭଗବାନ ଶ୍ରୀରାମ ଓ ଲକ୍ଷ୍ମଣ ଓ ମାତା ସୀତା ବହୁତ ଦୁଃଖିତ ହେଲେ। ଏହାପରେ ଭଗବାନ ଶ୍ରୀରାମ ଓ ଲକ୍ଷ୍ମଣ ଜଙ୍ଗଲରେ ପିଣ୍ଡ ଦେବା ପାଇଁ ନିର୍ଣ୍ଣୟ କଲେ। ସେଥିପାଇଁ ଜଙ୍ଗଲରେ ଆବଶ୍ୟକ ସାମଗ୍ରୀ ଏକତ୍ରିତ କରିବା ଉଦ୍ଦେଶ୍ୟରେ ବାହାରିଗଲେ। ଏଠି ପିଣ୍ଡଦାନର ଶୁଭ ମୁହୂର୍ତ୍ତ ସରି ସରି ଆସୁଥାଏ। ସମୟର ମହତ୍ତ୍ୱ ବୁଝିପାରି ମାତା ସୀତା ନିଜ ପିତା ସମାନ ଶ୍ୱଶୁର ରାଜା ଦଶରଥଙ୍କର ପିଣ୍ଡଦାନ ସେହି ସମୟରେ ଶ୍ରୀରାମ ଓ ଲକ୍ଷ୍ମଣ ଅନୁପସ୍ଥିତିରେ କଲେ। ମାତା ସୀତା ପୁରା ବିଧିବିଧାନରେ ପିଣ୍ଡଦାନ କଲେ। କିଛି ସମୟ ପରେ ଶ୍ରୀରାମ ଓ ଲକ୍ଷ୍ମଣ ଫେରି ଆସିଲେ। ମାତା ସୀତା ସବୁ କଥା କହିଲେ କି ସେ ସମୟ ପୂର୍ବରୁ ପିଣ୍ଡଦାନ କରିଦେଇଛନ୍ତି। ପୁଣି ଏକଥା ବି କହିଲେ, ଯେତେବେଳେ ପିଣ୍ଡଦାନ କରୁଥିଲେ ସେହି ସମୟରେ ପଣ୍ଡିତ, ଗାଈ, କାଉ ଆଉ ଫାଲ୍ଗୁ ନଦୀ ସେଠି ଉପସ୍ଥିତ ଥିଲେ। ଭଗବାନ ଶ୍ରୀରାମ ଲକ୍ଷ୍ମଣ ସେଇ କଥା ସତ ମିଛ ଜାଣିବା ପାଇଁ ଜଣଙ୍କୁ ପଚାରିଲେ। ଚାରିଜଣ ଏହା କହି ମିଛ କହିଦେଲେ ଯେ ଏମିତି କିଛି ହୋଇନଥିଲା। କଥାରେ ଦୁଇ ଭାଇ ମାତା ସୀତାଙ୍କ ଉପରେ ରାଗିଲେ ଓ ଲକ୍ଷ୍ମଣଙ୍କୁ ଲାଗିଲା ମାତା ସୀତା ମିଛ କହୁଛନ୍ତି। ଏବେ ମାତା ଦେଖିଲେ ଭଗବାନ ଶ୍ରୀରାମ ଓ ଲକ୍ଷ୍ମଣ ତାଙ୍କ ଉପରେ ସନ୍ଦେହ ହେଉଛି, ବହୁତ ଦୁଃଖିତ ହେଲେ ଆଉ ସେ କାନ୍ଦିବାରେ ଲାଗିଲେ। କାନ୍ଦିବାର ଦେଖି ଦଶରଥ ସେଠି ଉପସ୍ଥିତ ହେଲେ। ରାମ ଲକ୍ଷ୍ମଣଙ୍କୁ କହିଲେ, ସୀତା ସତ କହୁଛନ୍ତି, ମୋତେ ପିଣ୍ଡଦାନ କରିଛନ୍ତି। ଏମିତି କହି ରାଜା ଦଶରଥ ଅଦୃଶ୍ୟ ହୋଇଗଲେ। ରାମ ଓ ଲକ୍ଷ୍ମଣକୁ ଯେବେ ସତ କଥା ଜଣାପଡ଼ିଲା, ତାଙ୍କୁ ବହୁତ ଦୁଃଖ ପ୍ରକାଶ ହେଲା ଯେ ମାତା ସୀତାଙ୍କୁ ସେ ଭୁଲ ବୁଝିଥିଲେ। ଏହି କଥାକୁ ନେଇ ମାତା ସୀତାଙ୍କୁ କ୍ଷମା ମାଗିଲେ। ମାତା ସୀତା ତାଙ୍କୁ କ୍ଷମା କରିଦେଲେ। ହେଲେ ସେହି ଚାରି ଜଣଙ୍କ ମିଛ କଥା ଶୁଣି ମାତା ସୀତାଙ୍କୁ ବହୁତ ରାଗ ଆସିଲା। ସେ ଚାରିଜଣ ମିଛ କହିଥିବାରୁ ତାଙ୍କୁ ଶାସ୍ତି ଦେଲେ। ସେ ପଣ୍ଡିତଙ୍କୁ ଅଭିଶାପ ଦେଲେ, ପଣ୍ଡିତ ଯେତେ ବି ମିଳିଲେ ହେଲେ ତାଙ୍କ ଦରିଦ୍ରତା ସବୁବେଳେ ରହିବ। ମାତା ସୀତା କାଉକୁ ଅଭିଶାପ ଦେଲେ ଯେ ସେ ଏକୁଟିଆ ଖାଇଲେ କେବେ ପେଟ ପୂରିବନି, ଆଉ ସେ ସବୁବେଳେ ଅକସ୍ମାତ ମୃତ୍ୟୁ ପ୍ରାପ୍ତ କରିବ। ମାତା ସୀତା ଫାଲ୍ଗୁ ନଦୀକୁ ଏହା ଅଭିଶାପ ଦେଲେ, ପାଣି ପଡ଼ିବା ପରେ ବି ନଦୀ ଉପରେ ସବୁବେଳେ ଶୁଖିଲା ରହିବ, ନଦୀ ଉପରେ ପାଣିର ପ୍ରଭାବ କେବେ ହେବ ନାହିଁ। ମାତା ସୀତା ଗାଈକି ଅଭିଶାପ ଦେଲେ, ସବୁ ଘରେ ଘରେ ପୂଜା ପାଇବ, କିନ୍ତୁ ସମସ୍ତଙ୍କର ଅଇଁଠା ଖାଇବାକୁ ପଡ଼ିବ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ସାଙ୍ଗମାନେ, ଭକ୍ତି ଷ୍ଟୋରି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଜାଣିବା ଭଗବାନ ବିଷ୍ଣୁଙ୍କୁ କେମିତି ମିଳିଥିଲା ସୁଦର୍ଶନ ଚକ୍ର। ଆସନ୍ତୁ ସାଙ୍ଗମାନେ, ସେଇ ବିଷୟରେ ଜାଣିବା। ପୌରାଣିକ କଥା ଅନୁସାରେ ଗୋଟିଏ ଥର ରାକ୍ଷସଙ୍କ ଅତ୍ୟାଚାର ବହୁତ ବଢ଼ିଯାଇଥିଲା। ରାକ୍ଷସମାନେ ପୁରା ପୃଥିବୀ ଉପରେ ଅତ୍ୟାଚାର କରିବାରେ ଲାଗି ପଡ଼ିଲେ। ରାକ୍ଷସମାନେ ସ୍ୱର୍ଗ ଉପରେ ବି ନିଜ ଅଧିକାର ବନେଇବାକୁ ଚେଷ୍ଟା କରୁଥିଲେ। ଦେବରାଜ ଇନ୍ଦ୍ର ସ୍ୱର୍ଗର ରାଜା ଥିଲେ। ସେ ସ୍ୱର୍ଗର ସବୁ ଦେବତାମାନଙ୍କୁ ନେଇ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ସେମାନେ ସମସ୍ତେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଆଉ କହିଲେ, ହେ ଭଗବାନ, ଆପଣ ଆମକୁ ରାକ୍ଷସମାନଙ୍କ ଠାରୁ ମୁକ୍ତ କରନ୍ତୁ। ଭଗବାନ ବିଷ୍ଣୁ ତ ଅନ୍ତର୍ଯାମୀ, ସେ ସବୁ ଜାଣିପାରିଲେ। ଏ ସମସ୍ୟାର ସମାଧାନ ଭଗବାନ ଶିବ ହିଁ କରିପାରିବେ। ଭଗବାନ ବିଷ୍ଣୁ ଭଗବାନ ଶିବଙ୍କୁ ନିଜର ଆରାଧ୍ୟ ବୋଲି ମାନୁଥିଲେ। ଦେବତାମାନଙ୍କୁ ସାହାଯ୍ୟ କରିବା ପାଇଁ ହିମାଳୟର ବରଫ ପାହାଡ଼ ଉପରେ ଭଗବାନ ଶିବଙ୍କର ହଜାର ନାମ ଜପ କଲେ। ପ୍ରତ୍ୟେକ ନାମରେ ଏକ ପଦ୍ମ ଫୁଲ ଚଢ଼ାଉଥିଲେ। ଏସବୁ ଦେଖିକରି ଭଗବାନ ଶିବ ଭାବିଲେ ଭଗବାନ ବିଷ୍ଣୁଙ୍କର ପରୀକ୍ଷା ନେବା ପାଇଁ। ସେ ଜାଣିଥିଲେ ଭଗବାନ ବିଷ୍ଣୁ ଦେବତାଙ୍କ ଉପରେ ପଡ଼ିଥିବା ବିପଦ ପାଇଁ ଭଗବାନ ବିଷ୍ଣୁ ତପସ୍ୟା କରୁଛନ୍ତି। ଭଗବାନ ଶିବ ଭଗବାନ ବିଷ୍ଣୁଙ୍କର ପରୀକ୍ଷା ନେବା ପାଇଁ 1000 ପଦ୍ମ ଫୁଲ ମଧ୍ୟରୁ ଗୋଟିଏ ପଦ୍ମ ଫୁଲ ଲୁଚେଇ ଦେଲେ। ଭଗବାନ ବିଷ୍ଣୁ ଶିବଙ୍କର ତପସ୍ୟାରେ ଲୀନ ଥିବାରୁ ଭଗବାନ ଶିବଙ୍କୁ ସେଠି ଥିବାର ଅନୁଭୂତି ହେଲା ନାହିଁ। ସେ ତପସ୍ୟା କରିବାରେ ଲାଗିଲେ। ଭଗବାନ ବିଷ୍ଣୁ ତପସ୍ୟା କରୁଥିବା ବେଳେ ଭଗବାନ ଶିବଙ୍କ ନାମ ଜପ କରି ଏକ ପଦ୍ମ ଫୁଲ ଚଢ଼ାଉଥିଲେ। ଯେବେ ଶେଷ ନାମର ପାଳି ଆସିଲା, ଭଗବାନ ଦେଖିଲେ ଏକ ଫୁଲ କମ୍ ଅଛି। ଯଦି ଏକ ଫୁଲ ନ ଚଢ଼ାନ୍ତି, ତାଙ୍କର ତପସ୍ୟା ଓ ସଂକଳ୍ପ ଭାଙ୍ଗିଯିବ। ଭଗବାନ ବିଷ୍ଣୁ ଭାବିଲେ, ମୋ ଆଖି ତ ପଦ୍ମ ଫୁଲ ସମାନ, ଏଥିପାଇଁ ମୋତେ କମଳାଲୋଚନ କୁହାଯାଏ। ଭାବିଲେ ଏକ ପଦ୍ମ ଫୁଲ ବଦଳରେ ନିଜ ଆଖି ଚଢ଼େଇବେ ବୋଲି। ଏମିତି ଭାବିକରି ଭଗବାନ ବିଷ୍ଣୁ ଯେବେ ନିଜ ଆଖି ଚଢ଼େଇବା ପାଇଁ ଚେଷ୍ଟା କଲେ, ଭଗବାନ ଶିବ ସେଠି ପ୍ରକଟ ହେଲେ। ଭଗବାନ ଶିବ ଭଗବାନ ବିଷ୍ଣୁଙ୍କର ଭକ୍ତି ଦେଖିକରି ବହୁତ ପ୍ରସନ୍ନ ହେଲେ। ସେ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ବିଷ୍ଣୁ, ତୁମର ସମାନ ଏ ସାରା ସଂସାରରେ କେହି ଦ୍ୱିତୀୟ ଭକ୍ତ ନାହିଁ। ହେ ବିଷ୍ଣୁ, ତୁମର ସମାନ ସଂସାରରେ କେହି ଦ୍ୱିତୀୟ ଭକ୍ତ ନାହିଁ। ନା ଆଉ କେବେ ହେଇପାରିବ। ତମେ ମୋତେ ପ୍ରସନ୍ନ କରିଛ। ତାପରେ ଭଗବାନ ବିଷ୍ଣୁ କହିଲେ, ହେ ଆରାଧ୍ୟ, ଆପଣ ତ ସବୁ କିଛି ଜାଣିଛନ୍ତି। ରାକ୍ଷସମାନେ ଦେବତା ଉପରେ ଆକ୍ରମଣ କରିଛନ୍ତି। ସେମାନଙ୍କର ବିନାଶ କରିବା ପାଇଁ ମୋତେ ଅଜୟ ଅସ୍ତ୍ର ପ୍ରଦାନ କରନ୍ତୁ। ଭଗବାନ ଶିବ ଭଗବାନ ବିଷ୍ଣୁଙ୍କୁ ଅଜୟ ଅସ୍ତ୍ର ରୂପରେ ସୁଦର୍ଶନ ଚକ୍ର ପ୍ରଦାନ କଲେ, ଯେଉଁଥିରେ ଭଗବାନ ବିଷ୍ଣୁ ସମସ୍ତ ରାକ୍ଷସଙ୍କର ବଧ ସେହି ଚକ୍ର ମାଧ୍ୟମରେ କରିଥିଲେ। ସୁଦର୍ଶନ ଚକ୍ର ଏକମାତ୍ର ଏମିତି ଅସ୍ତ୍ର ଅଟେ, କୌଣସି ବି ରାକ୍ଷସକୁ ମାରିପାରିବ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରି ଚ୍ୟାନେଲକି ସବସ୍କ୍ରାଇବ୍ କରିଦିଅନ୍ତୁ।